ଓକେ, ଖସିବନି ତ ହଲିକି ନ ଖସୁ। Hi, good evening. ଓହୋ, ଶୁଭାରମ୍ଭ ତ ଏମିତି ହେଲେ ସରିଲା ଆଉ। ଓକେ, ହାଏ, ଗୁଡ଼୍ ଇଭିନିଂ। ହଷ୍ଟେଲ ଅଛି, ହଷ୍ଟେଲ ଥାଇକି ଭିଡ଼ିଓଟା ସୁଟ୍ କରୁଛି। ବେଶୀ ଟାଇମ୍ ହେଇନି, ମାନେ ରାତି ହେଇନି। ତ କ'ଣ ପାଇଁ ଭିଡ଼ିଓ ସୁଟ୍ କରୁଛି କହିଲେ, ୟୁଟ୍ୟୁବରେ ବହୁତ ଭୂତ ଷ୍ଟୋରି ଶୁଣିଲି, ଦେଖିଲି, ବହୁତ ଏକ୍ସପିରିଏନ୍ସ କଲି, ବହୁତ ହରର ମୁଭି ଦେଖିଲିଣି ହେଲା। ତ ଛୋଟବେଳୁ horror movies, horror story, paranormal activity, ancient aliens, ତ ଯେତିକି ଯେତିକି ଅଦ୍ଭୁତ ଜିନିଷ ଯେଉଁଟାକି ଇଣ୍ଟରେଷ୍ଟ ପ୍ରାୟ ଦିଅନ୍ତିନି କି ଥରେ ଅଧେ ଶୁଣିକି ଭୁଲି ଯାଆନ୍ତି, ସେ ଜିନିଷଟା ମୋର ଭାରି ପ୍ରିୟ, ଭାରି ଇଣ୍ଟରେଷ୍ଟ ହେଲା। ତ ଭାବିଲି କି ଏତେ ଷ୍ଟୋରି ଜାଣିଛି, ଏତେ ଇଏ ଜାଣିଛି, ଭାବିଲି କି ଏତେ ଷ୍ଟୋରି ଜାଣିଛି, ଏତେ ଷ୍ଟୋରି ଦେଖିଲିଣି, ଏତେ ଷ୍ଟୋରି ଶୁଣିଲିଣି, ତ କିଛି ତୁମମାନଙ୍କ ସହିତ ସେୟାର କରିବା ପାଇଁ। ତ ଇମାଜିନେସନ୍ ସୁଇଚ୍କୁ ଅନ୍ କର ଆଉ ରେଡ଼ି ହେଇଯାଅ। ଜାଣିନି ଘଟଣାଟା ସତ କି ମିଛ କି କ'ଣ। ତ ଗୋଟେ ହାଇୱେ ଅଛି ଶ୍ରୀନଗରରୁ ଜାମ୍ମୁ ଯିବା ପାଇଁ, ଗୋଟେ ହାଇୱେ ଅଛି ଯାହାକୁ କୁହନ୍ତି ଖୁନି ନାଲା। ତ ସେଠି ପ୍ରାୟ ଟାଇମ୍ ଆକ୍ସିଡେଣ୍ଟ ହେଉଥାଏ, ହୁଏ। ଆମ ଏରିଆ, ଆମ ଲୋକାଲିଟିରେ ଏମିତି ଜାଗା ଥିବ ଯେଉଁ ଜାଗାରେ କି ୱିଦାଉଟ୍ ଏନି ରିଜନ୍ରେ ଆକ୍ସିଡେଣ୍ଟ ହେଉଥିବ। ସେ ଜାଗାଟା ଏମିତି ନାହିଁ କି ସାର୍ପ ଟର୍ନ ଅଛି କି ବହୁତ ହାର୍ସ କଣ୍ଡିସନ୍ ଅଛି ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେଉଥିବ, ସେମିତି କିଛି ନାହିଁ। ପୁରା ପ୍ଲେନ୍ ରୋଡ଼, ଗୋଟେ ନାଳ ଅଛି। ଗୁଗୁଲରେ ଇମେଜ୍ କଲେ, ଗୁଗୁଲରେ ଇମେଜ୍ ସର୍ଚ୍ଚ କଲେ କି ୟୁଟ୍ୟୁବରେ ଷ୍ଟୋରି ଫୋରି ପାଇଲେ ବହୁତ ଷ୍ଟୋରି ମିଳିଯିବ। ତ ସେମିତି ଗୋଟେ ଷ୍ଟୋରି ମୁଁ ଶୁଣିଥିଲି ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଭାବିଲି କି ଆଉ ସେୟାର କରେ, ଦେଖିବା କାଳେ ଭଲ ଲାଗିବ ତୁମମାନଙ୍କୁ। ତ ଷ୍ଟୋରିଟା ହେଉଛି ଗୋଟେ ନ୍ୟୁଲି ମ୍ୟାରେଡ଼୍ କପୁଲ୍ ଥିଲେ। ସେ ମ୍ୟାରେଜ୍ ପରେ ବୁଲାବୁଲି କରିବା ପାଇଁ ନିଜ ପର୍ସନାଲ୍ କାର୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ। ଆଉ ସେ ଜାଗାକୁ ଯିବା ପାଇଁ ସେ ଜାମ୍ମୁ ଆଉ ଶ୍ରୀନଗର ହାଇୱେ ଯେଉଁ ଖୁନି ନାଲା ଦେଇକି ତାକୁ ଯିବାକୁ ପଡ଼ିଲା। ତ ସେମାନେ ନୂଆ, ସେ ଏରିଆ ବିଷୟରେ କିଛି ଜାଣିନାହାନ୍ତି କି ସେ ଏରିଆରେ କ'ଣ ହୁଏ, କ'ଣ ଷ୍ଟୋରି, ସେମାନେ କିଛି ସେମିତି କିଛି ଜାଣିନାହାନ୍ତି। ତ ସେ ହାଇୱେ ସେମାନେ ପହଞ୍ଚିଲେ। ସେତେବେଳେ ସେମାନେ ଯେତେବେଳେ କ୍ରସ୍ କରିବା ପାଇଁ ଚାହିଁଲେ ସେ ହାଇୱେ, ସେତେବେଳେ ଟିକେ ସନ୍ଧ୍ୟା ହେଇଥିଲା, ବହୁତ ସନ୍ଧ୍ୟା ହେଇଥିଲାଣି। ଆଉ ସେଠି ଜେନେରାଲି ଲୋକମାନଙ୍କୁ ମନା କରାଯାଏ କି 8ଟା 9ଟା ପରେ କେହି ବାହାରକୁ ବାହାରନି ସେ ଜାଗାରେ। ତ ଗଲା ଟାଇମ୍ରେ କ'ଣ ହେଲା ନା, ଠିକ୍ ସେ ହାଇୱେ ମଝାମଝି ଗୋଟେ ନିଛାଟିଆ ଜାଗାରେ ହେଇଛନ୍ତି, ଯେଉଁଠି ତାଙ୍କ ଗାଡ଼ିଟା ବନ୍ଦ ହେଇଗଲା, ଅନ୍ୟ ରିଜନ୍ ପାଇଁ ବନ୍ଦ ହେଇଗଲା। ତ ଯିଏ ହଜବେଣ୍ଡ ଯିଏ, ସିଏ ବାହାରକୁ ଗଲା ଦେଖିବା ପାଇଁ, ବାହାରକୁ ଗଲା ଦେଖିବା ପାଇଁ କି ଗାଡ଼ି କ'ଣ ହେଇଛି। ତ ଇଞ୍ଜିନ୍ ହୁଡ଼୍ ଖୋଲିଲା, କେତେ ସମୟ ଚେକ୍ କଲା ପରେ ପାରିଲାନି। ତାପରେ ତା ସ୍ତ୍ରୀକି କହିଲା କି ତୁମେ ଏଠି ବସିଥାଅ, କିଛି ବି ହେଇଯାଉ ପଛେ ଗାଡ଼ିରୁ ବାହାରକୁ ବାହାରିବନି, ମୁଁ ପାଖ ପାଖ ଯାଉଛି, କି ମେକାନିକ୍ ଫେକାନିକ୍ ଥିବେ ତାଙ୍କୁ ଖୋଜିକି ଆଣୁଛି। ତ ସେତିକି କହି ସେ ଗାଡ଼ି ଛିଡ଼ା ହେଇଛି, ତ ଆଗକୁ ଆଗକୁ ଚାଲିଲା। ଚାଲିଲା ପରେ କ'ଣ ହେଲା ନା, ଅନ୍ଧାର ରାତି, ତ ତା ସ୍ତ୍ରୀକୁ କେତେ ଟାଇମ୍ ପରେ ଆଉ ତା ସ୍ୱାମୀ ଦେଖାଗଲାନି। ମାନେ ଗାଡ଼ି ଲାଇଟ୍ ପଡ଼ୁଛି, ଯେ ଯେଉଁ ଲାଇଟ୍ ଦେଖାହେଉଛି ସେତିକି ଦେଖାଗଲେ, ଆଉ କେତେ ସମୟ ପରେ ତା ସ୍ୱାମୀ ତାକୁ ଦେଖାଗଲାନି। ବହୁତ ଟାଇମ୍ ୱେଟ୍ କଲା, ବହୁତ ଟାଇମ୍ ୱେଟ୍ କଲା, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଯେତେବେଳେ ଫେରିଲେନି ତ ଇଏ ବ୍ୟସ୍ତ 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 ହେବାକୁ ଲାଗିଲା। ତ ତା ହଜବେଣ୍ଡକୁ ଯେତେ ଫୋନ୍ ଟ୍ରାଏ କରୁଛି ଆଉ ଫୋନ୍ ସେ ରିସିଭ୍ କରୁନାହାନ୍ତି। ତ ବାଧ୍ୟ ହେଇକି ଲାଷ୍ଟରେ ଇଏ ପୋଲିସ ପାଖକୁ ଫୋନ୍ କଲା ନା ଏମିତି ଏମିତି କଥା, ଆଉ ଆମ ଗାଡ଼ି ଖରାପ ହେଇଛି, ମୋ ହଜବେଣ୍ଡ ବାହାରିକି ଯାଇଥିଲେ ମେକାନିକ୍ ଖୋଜିବା ପାଇଁ, ଏବେ ଯାଏ ଫେରିନାହାନ୍ତି। ତ ପୋଲିସ ପଚାରିଲା କି କେଉଁ ଜାଗାରେ ଅଛ ନା, ପାର୍ଟିକୁଲାର ସେ ହାଇୱେର ଏଇ ଜାଗାରେ ଅଛ। ତ ପୋଲିସ କହିଲା କି ସେଇଠି ଥାଅ, ଗାଡ଼ି ଭିତରେ ଥାଅ, ବାହାରିବା ଦରକାର ନାହିଁ, ଆମେ ପହଞ୍ଚୁଛୁ। ଏତିକି କହିଲା ପରେ କେତେ ସମୟ ହେଇଛି, ହଠାତ୍ ସେ ଗାଡ଼ି ଉପରେ କ'ଣ ହେଲା ନା, ଗୋଟେ ଧୁମ୍ କରି ଗୋଟେ ଆବାଜ ହେଲା, ଯେମିତି କ'ଣ ଗୋଟେ ଖସିଲା। ଗାଡ଼ିର ରୁଫ୍ ଉପରେ ଖସିଲା। ତ ଖସିଲା ପରେ କ'ଣ ହେଲା ନା କେତେ ସମୟ ଯାଇଛି ସବୁ ଏମିତି ଯେମିତି କିଏ ଗୋଟେ ଛାତ ଉପରେ ବାଡ଼ଉଛି ସେମିତି ଆବାଜ ହେଲା, ଆବାଜ ହେଲା। ତ ଇଏ ବହୁତ ପ୍ୟାନିକ୍ ହେଇଗଲା, ବହୁତ ଡରିଗଲା। ତ ବାରମ୍ବାର ଆଉ ପୋଲିସକୁ କଲ୍ କରୁଥାଏ କି କେଉଁଠି ହେଲା, କେଉଁଠି ହେଲା, ମୋତେ ଡର ଲାଗିଲାଣି। ତ ପୋଲିସ କହୁଥାଏ କି ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତୁମେ ସେ ଗାଡ଼ିରେ ହିଁ ବସିଥାଅ, ଆମେ ଯାଇକି ପହଞ୍ଚୁଛୁ। ତ ପୋଲିସ ଯାଇ ସେ ଜାଗାରେ କିଛି ଦୂର ପଛକୁ ଯାଇକି ଗାଡ଼ି ଛିଡ଼ା କରିକି ତାଙ୍କୁ ଫୋନ୍ରେ କହିଲା କି ଆପଣ ଯେଉଁଠି ଅଛନ୍ତି ଆମେ ସେଠି ଯାଇପାରିବୁନି, ଆପଣ ଗୋଟେ କାମ କରନ୍ତୁ, ଗାଡ଼ିରୁ ବାହାରିକି ଆମ ପାଖକୁ ଆସନ୍ତୁ, ଆଉ ଆସିଲା ବେଳେ ପଛକୁ ଚାହିଁବେନି। କ'ଣ କହିଲା ନା ଆପଣ ଗୋଟେ କାମ କରନ୍ତୁ, ଡୋର୍ ଖୋଲିକି ଆମ ପାଖକୁ ଚାଲି ଚାଲି ଆସନ୍ତୁ, ଆଉ ଆସିଲା ବେଳେ ପଛକୁ ଚାହିଁବେନି। ତ ଇଏ ପଚାରିଲା ପଛକୁ କ'ଣ ଚାହିଁବେନି? ପୋଲିସ ମାନେ କହିଲେ ନା ସେ କଥା ଆପଣ ଆମକୁ ପଚାରନ୍ତୁନି, ଆପଣ ଖାଲି କାମ କରନ୍ତୁ, ଆପଣ ପଛକୁ ନ ଦେଖି ଆମ ପାଖକୁ ପଳା ଆସନ୍ତୁ। ତ ୟା ମନରେ କ୍ୟୁରିଓସିଟି, ମଣିଷ ମନରେ ତ କ୍ୟୁରିଓସିଟି ସବୁବେଳେ ହିଁ ଥାଏ। ତ ଗାଡ଼ିରୁ ବାହାରିଲା, ସେମିତି ସେ ଧୁମ୍ ଧୁମ୍ ସାଉଣ୍ଡ ହେଉଛି, କି ରୁଫ୍ ଉପରେ ବାଡ଼େଇଲା ଷ୍ଟାଇଲ୍ର ସାଉଣ୍ଡ ହେଉଛି। ତ ଇଏ ଆକୁ ଆକୁ ଆଗକୁ ଚାଲିଲା। ତ ଯେତିକି ଆଗକୁ ଚାଲୁଥାଏ ତ ସେ ଯେଉଁ ବାଡ଼େଇବା ସାଉଣ୍ଡଟା ସେତିକି ଜୋର ଶୁଭୁଥାଏ। ଜେନେରାଲି ଆମେ କ'ଣ ଗୋଟେ ସାଉଣ୍ଡ ପଛଆଡ଼େ ଶୁଭୁଛି, ତା'ମାନେ ଆମେ ଯଦି ଆଗକୁ ଯିବା ତ ସାଉଣ୍ଡଟା କମି କମି ଆସିବ, କିନ୍ତୁ ତା'ର ଏଠି ଓଲଟାଟା ହେଉଥିଲା। ସେ ଯେତିକି ଦୂର ଯାଉଥାଏ ତ ସାଉଣ୍ଡଟା ସେତିକି ଜୋରରେ ଶୁଭୁଥାଏ, ଆଉ ସେ ଆଉ ରହିପାରିଲାନି। ତ କ୍ୟୁରିଓସିଟି, ଆଉଟ୍ ଅଫ୍ କ୍ୟୁରିଓସିଟି ସେ ପଛକୁ ଚାହିଁ ଦେଇଛି। ଯେତେବେଳେ ପଛକୁ ଚାହିଁ ଦେଇଛି ଦେଖିଛି କି ଯେଉଁ ଡାହାଣୀ ଚିରଗୁଣି ଚୁଡ଼େଲ ସେ କ'ଣ କରିଛି ନା ତା ସ୍ୱାମୀର କଟା ମୁଣ୍ଡଟାକୁ ଧରିକି ସେ କାହା ଛାତ ଉପରେ ରଖିକି ବାରମ୍ବାର ଛୁରୀ ଷ୍ଟାର୍ଟ କରିଚାଲିଛି, ମାରି ଚାଲିଛି। ଆଉ ସେ ଚୁଡ଼େଲ ଏମିତି ଦେଖାହେଉଛି ପୁରା ଚୁଟି ଛାଡ଼ିଛି, ମୁହଁ ଫୁହଁ ଯେମିତି ମୁଭିରେ ଯେମିତି ବିକୃତ ଦେଖାଯାଏ ସେମିତି ଦେଖାହେଉଛି। ଏମିତି ଦେଖାହେଉଛି ଯେମିତି ପୁରା ନଖରେ କି କେଉଁ ଧାରୁଆ ଅସ୍ତ୍ରରେ ମୁହଁ ଫୁହଁ ପୁରା ଜୋରରେ ଏମିତି ଚାଞ୍ଚି ଦିଆହେଇଛି, ସେମିତି ଦେଖାହେଉଛି। ସେଠି ଗଲା ପରେ ସେ ସେଠି ଖସି ପଡ଼ିଲା। ତ ନିଜେ ଯେତେବେଳେ ୟୁଟ୍ୟୁବ୍ ଯିବ, ଖୁନି ନାଲା ଖାଲି ସର୍ଚ୍ଚ କରିଦେବ, ବହୁତ ଷ୍ଟୋରିଜ୍, ବହୁତ ଆକ୍ସିଡେଣ୍ଟ ଫଟୋ ସବୁ ପଳା ଆସିବ। ତ ୟା ପଛରେ ବ୍ୟାକ୍ ଷ୍ଟୋରି କ'ଣ ଥିଲା ନା ସେଠି ହେଉଛି ଗୋଟେ ପ୍ରେଗନେଣ୍ଟ ଓମ୍ୟାନ୍ ଯାହାର ଆକ୍ସିଡେଣ୍ଟ ହେଇଥିଲା କି ସେ ସୁଇସାଇଡ଼୍ ଯାହା କରିଥିଲା ଏତେ ମୁଁ ସିଓର୍ ନାହିଁ। ତ ସେଠି ସେ ତା'ର ଡେଥ୍ ହେଇଥିଲା, ଯାହାପରେ କି ସେ ବହୁତ ଲୋକଙ୍କୁ ଦେଖାଦିଏ ଆଉ ସମସ୍ତେ ତା'ର ଡେସ୍କ୍ରିପସନ୍ କରନ୍ତି କି ଏମିତି ଦେଖାଉଥିଲା ସେମିତି ଦେଖାଉଥିଲା ବୋଲି। ଲୋକାଲ୍ ଲୋକ ବି ବହୁତ କିଛି କହନ୍ତି କି ଆମେ ଏମିତି ଦେଖିଛୁ ଏମିତି ଦେଖିଛୁ। ସେମାନେ ରେକମେଣ୍ଡ କରନ୍ତି କି ରାତି 8ଟା 9ଟା ପରେ ବାହାରକୁ ବାହାରନି। ତ ସେ ସ୍ତ୍ରୀ ଲୋକକୁ ମେଡ଼ିକାଲ ନିଆଗଲା, ସେ ସ୍ତ୍ରୀ ଲୋକ ବି ଡେଡ଼୍ ହେଇଯାଇଥିଲା, ହାର୍ଟ ଚୋକ୍ରେ କି ହାର୍ଟ ଆଟାକ୍ରେ ଡେଡ଼୍ ହେଇଯାଇଥିଲା। ତ ଷ୍ଟୋରିଟା ଏଇଆ ଥିଲା। ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି ତ ଭିତରୁ ତ ମୁଁ ଯେତେବେଳେ ଇମାଜିନେସନ୍ ଲେଭେଲ୍ ଯେତେ ହାଇ କରିଥିଲି ମୋ ଭିତରୁ ତ ପୁରା ମୁଁ ଥରି ଯାଇଥିଲି। ବହୁତ ଭୂତ ଷ୍ଟୋରି ମୁଭି ଦେଖିଛି, ବହୁତ ଭୂତ ଷ୍ଟୋରି ଶୁଣିଛି। ହେଲା ମୁଭି ଦେଖିବା ଅଲଗା ଆଉ ଷ୍ଟୋରି ଶୁଣିକି ଇମାଜିନ୍ କରିବା ଅଲଗା। ତ ଏଇଆ ଥିଲା ଷ୍ଟୋରିଟା। ଆଶା କରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତାହେଲେ ଆହୁରି ବି ଏମିତି ଷ୍ଟୋରି ଭିଡ଼ିଓ ବନେଇବି ତୁମମାନଙ୍କ ପାଇଁ। ଠିକ୍ ଅଛି, ବାଏ।